ପାଣି ସାର୍ 4 ଫୁଟ 5 ଫୁଟ ପାଣି ଏଠି ଥିଲା। ଆପଣ ଓଦା ହେଇଛନ୍ତି ପୁରା? ହଁ ସାର୍ ପୁରା ଓଦା ଅଛୁ। ଏବେ ପାଣି କମିଛି? ପିଲାଙ୍କୁ ଗୋରୁ ଗାଈ ସବୁ ନେଇ ଘର ଭିତରେ ପୁରେଇଛୁ। ଆଚ୍ଛା, ଆଉ ସାର୍ ଏଇ ଯାଜପୁର ବାସୀ ଆଜି ଆମକୁ ଏଇ ପରିସ୍ଥିତିରେ ପୁରେଇଛନ୍ତି। ଆମ 600 ଘର ଆଜ୍ଞା ପୁରା ଏକଦମ ଭାସୁଛି ଏଠି। ଆପଣଙ୍କ ଘରଟା କୋଉ ଗାଁରେ? ଆମର ଆଜ୍ଞା ଏଇ ସ୍ୱାମୀପାଟଣା। ଆଚ୍ଛା, ସୋଳମପୁର ସ୍ୱାମୀପାଟଣା, ସୋଳମପୁର ପଞ୍ଚାୟତ। ଆଜ୍ଞା, ମାଳଦା ପଞ୍ଚାୟତ ସାର। ମାଳଦା ପଞ୍ଚାୟତ, ଆଜ୍ଞା, ମାଳଦା, ସୋଳମପୁର, ମନ୍ନାଥପୁର। ମନ୍ନାଥପୁର ଏ ତିନିଟା ପଞ୍ଚାୟତରେ ଇଏ ଚାଷ ଜମି ଯାହା ଅଛି ସବୁ ଯାକ ପାଣି ଘେରରେ ଅଛି? ସବୁ ପାଣି ଘେରରେ ଆଜ୍ଞା, ଦେଖୁନାହାନ୍ତି ଆପଣ ଯିଏ ଆସିଛନ୍ତି ଦେଖନ୍ତୁ। ହଁ ହଁ, ସବୁ ପାଣି ଘେରରେ ଅଛି। ଆମେ ଲୋକମାନେ ବି ପାଣି ଘେରରେ ପଡିକି ରହିଛୁ। ଏବେ ପାଣି ଗୋରୁ ଗାଈ ବି ଆଜ୍ଞା ଆମର ସବୁ ପାଣି ଘେରରେ ଅଛନ୍ତି। ପାଣି ଟିକେ କମିଛି କିନ୍ତୁ ବୈତରଣୀ? ହଁ, ବୈତରଣୀ ସାର୍ ପାଣି ଆଜି ସକାଳୁ ଟିକେ କମିଛି ଆଉ। 2 ଦିନ ଧରି ପାଣି ଭିତରେ ଥିଲୁ। 2 ଦିନ ଧରି ପାଣି ଭିତରେ ଥିଲା, ଆଜି ଟିକେ ପାଣି କମିଛି ଏ ସ୍ଥାନୀୟ ଲୋକମାନେ। ଆଚ୍ଛା, ପରମାନେଣ୍ଟ ସଲ୍ୟୁସନ୍ ହେଇଛି ବୋଲି କୁହାଯାଉଛି, ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍? ଆପଣଙ୍କର ଏଇଟା ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଟେଣ୍ଡର ହୁଏ। ହଁ, ୟାକୁ ନେଇକି 20 ଲକ୍ଷ 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ ହେବେ, କିନ୍ତୁ ଗୋଟେ ସ୍ଥାୟୀ ଅବଶ୍ୟ ଏଟା କହି ହେବନି। ସ୍ୱଳ୍ପ ସ୍ଥାୟୀ ବୋଲି କୁହାଯିବ, ମାନେ ପ୍ରତିବର୍ଷ ପଥର ପଡେ ପଥର ପଡେ କଣ୍ଟ୍ରାକ୍ଟ ମାନେ ମାଲମାଲ ହୁଅନ୍ତି, କିନ୍ତୁ ସରକାରଙ୍କର ସରକାର ଏଇ ପଇସାଟା ଅଲରେଡି ରହିଯାଉଛି, କିନ୍ତୁ ଏଟା ସମାଧାନ ନୁହେଁ। ୟାର ସମାଧାନ ପାଇଁ ହେଲେ ୟାକୁ ଆହୁରି 4 ଫୁଟ ଉଚ୍ଚତା କରିବାକୁ ପଡିବ, ଯାହାଫଳରେ ଯାଜପୁରର ବନ୍ଧ ସୁଦୃଢ଼ ହେବା ଯୋଗୁଁ, ଡବଲ ବନ୍ଧ ସୁଦୃଢ଼ ହେବା ଯୋଗୁଁ ଏପଟେ ପାଣିଟା ଠେସିକି ପୁରା ରଖୁଛି। ଆପଣଙ୍କର ଛୋଟିଆ ବନ୍ୟାଟେ ହେଲେ ଘର ପଶିବା, ବିଲ ବାଡ଼ିରେ ପଶିବା, ଏଠି ବହୁତ ଲୋକ ଚାଷ ଆଉ ପ୍ରତ୍ୟେକ ଦିନ ମୂଲ ଲାଗିକି ଗୁଜୁରାଣ ମେଣ୍ଟେନ କରନ୍ତି, କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେତେବେଳେ ସେମାନେ ବୋଧେ ଉପବାସରେ ବହୁତ ରହନ୍ତି, କିନ୍ତୁ ଆମେ ପଞ୍ଚାୟତରେ ବହୁତ ଲୋକଙ୍କ ଘରକୁ ପାଖକୁ ବି ଯାଇ ସାହାଯ୍ୟ କରୁ। ଆଚ୍ଛା, ଆମେ ଖବର ନେଉଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସିଲା ଆପଣଙ୍କ ବନ୍ଧ ଉଚ୍ଚ ହେଇଯାଇଛି ବୋଲି କହୁଛନ୍ତି, ପ୍ରକୃତ? ନାଇଁ ଆଜ୍ଞା, ଉଚ୍ଚ ନୁହଁ, ଆମେ ଯାହା ଦେଖିଛୁ ଆଜ୍ଞା ଏଟା ହେଉଛି 1.5 ଫୁଟ ନିଚ ହେଇଛି। ନିଚ ହେଇଛି ଆଜ୍ଞା, ନିଚ ହେଇଛି, ଏଟା ଉଚ୍ଚ ହେଇନି। ତାହେଲେ ଲାଭ କ'ଣ ହେଲା, କ୍ଷତି କ'ଣ ହେଲା? କ୍ଷତି ଆଜ୍ଞା ବେଶୀ ହେଲା, ଆପଣଙ୍କର ସ୍ୱଳ୍ପ ବନ୍ୟା ହେଲେ ଆପଣଙ୍କର ପାଣି ପଶିଯାଉଛି ଏପଟରେ, ଯଦି 1.5 ଫୁଟ ହେଲାନି ତାହେଲେ ନା ଲାଭ କିଛି ହେଲାନି, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବେକାର, କିଛି ବେକାର ହେଇଗଲା, ସେ ପଇସା ଖାଲି ଖାଲି ପଇସା ଖର୍ଚ୍ଚ ହେଲା, କିଏ ବଞ୍ଚିଲେ ଆଉ, କିନ୍ତୁ ଏହାର ସାଧାରଣ ଲୋକ କିଛି ଉପକାର ପାଇଲେନି। ସାଧାରଣ ଲୋକ ତ ଉପକାର ପାଇବା କଥା, ସାଧାରଣ ଲୋକ ସାର୍ ପାଣି ଜଳିଲେ ଭାସୁଛନ୍ତି, ଉପକାର ତ ଏଇ ଆଉ। ପଥର ପଡି ଲାଭ କ'ଣ ହେଲା? କିଛି ନାହିଁ ସାର୍, ଲାଭ ଆମେ ଯେତେ ବାରଣ କରିବୁ ଗ୍ରାମବାସୀ ଆସି ସେମାନେ କହିବେ ନା ଏଇଟା ଏମିତି ହେଇଗଲେ, ଆପଣ ବି ସୁରକ୍ଷିତ ରହିବେ, ଦେଖିବୁ ଆମେ ଠିକ୍ ପାଣି ଟାଇମ୍ରେ ଆସିବୁ, ଦେଖିବୁ ଆପଣ ଆମେ ଦେଖିବୁ ପାଣି ଭିତରେ ପଡ଼ିଥିବୁ।